ପୋଲ ଟଙ୍କା ହରିଲୁଟ ହୋଇଗଲା ହୋମ୍ ପାଇପ୍ ପୋଲ ବିନା କଂକ୍ରିଟରେ ବାଲି ବସ୍ତା ଦେଇ କାମ ସାରିଦେଲେ ଠିକାଦାର ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟି ପୂର୍ତ୍ତ ବିଭାଗ ଅଧୀନରେ ଥିବା ଉଦଳା ଭୀମଦା ଦେଇ ବୈଶଙ୍ଗା ବାଲେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା ଦେଖନ୍ତୁ ରାସ୍ତାର ଅବସ୍ଥା ରାସ୍ତାର ମରାମତି ପାଇଁ ଅନୁଦାନ ଆସିଲା ରାସ୍ତା ନିର୍ମାଣ ହେଲା ମାତ୍ର କିଛି ଦିନ ନ ଯାଉଣୁ ଧୋଇଗଲା କଲଭର୍ଟର ରାସ୍ତା ମରାମତି ପାଇଁ ଅନୁଦାନ ଆସିଥିଲେ ବି କେବଳ ବାଲି ବସ୍ତା ଥୋଇ କାମ ସାରିଦେଲେ ଠିକାଦାର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି ମୋର 4-5 ମାସ ହେଲା କାମ ହୋଇଛି ନିମ୍ନସ୍ତର କାମ ହୋଇଛି ଯେଇ ଠିକାଦାରମାନଙ୍କ ଦେଇକି ଏଇ କାମ ସବୁ ଏଇଭଳିଆ କାମ ଚାଲିଛି ଯାହାଫଳରେ କି ଅଳ୍ପ ପାଣିରେ ରାସ୍ତା ଧୋଇଯାଉଛି ପ୍ରତ୍ୟେକ ଦିନ 5-7 ହଜାର ଲୋକ ଯିବା ଆସିବା କରୁଛନ୍ତି କ'ଣ କରିବେ ଭଲ ରାସ୍ତା ହୋଇନାହିଁ ଆଉ ସେଥିପାଇଁ ଲୋକ ବଢ଼ିଆ ବଢ଼ିକି ମରୁଛନ୍ତି ତାପରେ ଏଠି କିଛି ଦିନ ପରେ କାମ ହୋଇଥିଲା କିଛି ଦିନ କାମ ପରେ ଫେର ତ ଉଜୁଡ଼ିକି ଭାଙ୍ଗି ପଡ଼ିଗଲାଣି ଠିକ୍ ଭାବରେ କାହିଁ କାମ କେତେ ଦିନ ଆଗରୁ ହୋଇଥିଲା ଏପରେ ଗଳା ଭୁଷୁଡ଼ି ଲୋକ ବି ଅଧେ ଭାସିଗଲେ ଅସରାଏ ବର୍ଷାରେ ଧୋଇଗଲା ହୋମ୍ପାଇ ପୋଲ ଉଦଳା ଭୀମଦା ଦେଇ ବୈଶିଙ୍ଗା ବାଲେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାର ମରାମତି ପାଇଁ 37 ଲକ୍ଷ ଏବଂ 2 ହୋମ୍ ପାଇପ୍ ପୋଲ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ମାତ୍ର 6 ମାସ ନ ପୂରୁଣୁ ଏଭଳି ଅବସ୍ଥା ଉଦଳା ଭୀମଦା ଦେଇ ଯାଇଥିବା ରାସ୍ତାରେ ପର୍ଯ୍ୟଟନସ୍ଥଳୀ ମାଣତ୍ରୀ ବାବା କଖାରୁଆ ବୈଦ୍ୟନାଥ ଶୈବପୀଠକୁ ଅନେକ ଭକ୍ତ ଆସିଥାନ୍ତି ଏବଂ ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତିଦିନ ହଜାର ହଜାର ଲୋକ ଯାତ କରିଥାନ୍ତି କିନ୍ତୁ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି ଏଇଟା ମେନ୍ ରୋଡ଼୍ ଏଠି ମାଣତ୍ରୀ ଶିବ ମନ୍ଦିରଟା ରହିଛି ଏଠି ଉଦଳା ଆଉ ବୈଶିଙ୍ଗା ରୋଡ଼୍ ରହିଛି ଏଇଟାର ତ ମେନ୍ ରୋଡ଼୍ କହିତ କାରଣ ସମସ୍ତେ ଲୋକ ଯିବା ଆସିବା କରନ୍ତି ଏଇଟାକୁ ଉଦଳାକୁ ମୁଖ୍ୟ ରାସ୍ତାଟା ଆଉ ଏଇ ଯେଉଁ ବନଫନ ବେଳେ ଏଠି ରାସ୍ତା ଖରାପ ହେବା ଯୋଗୁଁ ଗାଡ଼ି ମଟର ବସ୍ ଟ୍ରକ୍ କିଛି ଚାଲିପାରୁନାହିଁ ଆଉ PW ବାଲାଙ୍କର ଅଛନ୍ତି ତାଙ୍କ ଷ୍ଟାଫ୍ କର୍ମଚାରୀମାନେ ଦୁଇ କଡ଼ର ବାଲି ଫାଲି ବନ୍ଧ ଦେଇକି କରିଦେଉଛନ୍ତି ଯାହାଫଳରେ କାମ ଭଲ ଧରଣର ହେଉନାହିଁ ଆଉ ପୂର୍ତ୍ତ ବିଭାଗ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଧୋଇଗଲା ରାସ୍ତା ଓ ପୋଲ ବିନା କାମରେ ହଡ଼ପ ହେଲା ଟଙ୍କା ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍